हेलो फ्रेंड्स, आज मैं करबी फ्राइड राइस देखिबा किन बनाउछि। आज हम कढ़ाई तेल पकेबा। तेल गरम होला ପରେ जीरा पकेबा। जीरा फुटी सारा ପରେ ଆମେ पियाज पकेबा। ଏବେ ଆମେ पियाज को फ्राई करिबा। ଏବେ ଆମ ପିयाज फ्राई हो गेला। ଏବେ ଆମେ टमाटर के पकेबा और तापर फ्राई करिबा। मर्च गुंड पकेबा। तापरे हम मसला गुंड पकेबा। ଏବେ ଆମେ ଏ ସବୁକୁ କଷି ଦେବା। ମସଲା କଷି ଆସିଲା ପରେ ବିନ୍ସ, ମଟର ଆଳୁ ସବୁ ପକେଇବା। ଏବେ ଆମେ ଟିକେ ଲୁଣ ପକେଇବା। ଲୁଣ ପକେଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିବା। ଏବେ ଆମେ ଏଥିରେ ସୋୟା ବଡ଼ି ପକେଇବା। ସୋୟା ବଡ଼ି ପକେଇ ସାରିଲା ପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଆମେ ପନିପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଭାତ ପକେଇବା। फ्राई କରିଦେବା। ଏବେ ଆମ ଫ୍ରାଇଡ୍ ରାଇସ୍ ରେଡି ହେଇଗଲା। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ବାଏ ବାଏ ସାଙ୍ଗମାନେ।